କ'ଣ ସବୁବେଳେ ସେ ବେକାର ଗୋଟେ କଥାକୁ ଧରିକି ବସୁଛୁ? ମୋ ପାଖରେ ପଇସା ନାହିଁ, ମୋ ଭାଗ୍ୟ ଖରାପ, ମୋତେ ସମୟ ମିଳୁନି। ଆରେ, ଏମିତି ବାହାନା ବନେଇବାରେ ଯେତିକି ସମୟ ନଷ୍ଟ କରୁଛୁ, ସେତିକି ସମୟ ଯଦି ତୁ ତୋ ନିଜ କାମରେ ଲଗେଇଥାନ୍ତୁ, ଆଜି ଏ ମୋବାଇଲରେ ଅନ୍ୟ କାହାର ସଫଳତା ଦେଖିନଥାନ୍ତୁ। ଯାହାକୁ ପ୍ରକୃତରେ କିଛି କରିବାର ଥାଏ ନା, ସେ ସେଥିପାଇଁ ରାସ୍ତା ଖୋଜେ। ଆଉ ଯାହାକୁ କିଛି କରିବାର ନଥାଏ, ସେ କେବଳ ବାହାନା ହିଁ ଖୋଜେ। ସୁବିଧା ନା କାହାକୁ ମିଳେନି, ସୁବିଧାକୁ ଖୋଜିବାକୁ ପଡେ। ପରିସ୍ଥିତି ସମସ୍ତଙ୍କର ଖରାପ ଥାଏ। ସେଇ ପରିସ୍ଥିତିରେ କିଏ ଭାଙ୍ଗି ଯାଏ ତ ଆଉ କିଏ ସେ ପରିସ୍ଥିତିକି ଭାଙ୍ଗିକି ଆଗକୁ ଯାଏ। ମୋର ଏଥିରେ କିଛି ଲାଭ ନାହିଁ, ତମେ ମୋ ଭିଡିଓ ଦେଖ କି ନ ଦେଖ। କିନ୍ତୁ ତମେ ଯଦି ବାହାନା ବନେଇବା ଆଜିଠୁ ବନ୍ଦ ନ କରିବ, ତେବେ ତମ ଜୀବନ ସାରା କେବଳ ବାହାନା ହିଁ ଖୋଜୁଥିବ। ବହୁତ ଶୋଇଲ, ଏବେ ଉଠ ଆଉ ନିଜ ଜୀବନ ପାଇଁ ଲଢ। ସମୟ କାହାର ନୁହଁ, ସମୟକୁ ନିଜର କରିବାକୁ ପଡେ। କ'ଣ ସବୁବେଳେ ସେ ବେକାର ଗୋଟେ କଥାକୁ ଧରିକି ବସୁଛୁ? ମୋ ପାଖରେ ପଇସା ନାହିଁ, ମୋ ଭାଗ୍ୟ ଖରାପ, ମୋତେ ସମୟ ମିଳୁନି। ଆରେ, ଏମିତି ବାହାନା ବନେଇବାରେ ଯେତିକି ସମୟ ନଷ୍ଟ କରୁଛୁ, ସେତିକି ସମୟ ଯଦି ତୁ ତୋ ନିଜ କାମରେ ଲଗେଇଥାନ୍ତୁ, ଆଜି ଏ ମୋବାଇଲରେ ଅନ୍ୟ କାହାର ସଫଳତା ଦେଖିନଥାନ୍ତୁ। ଯାହାକୁ ପ୍ରକୃତରେ କିଛି କରିବାର ଥାଏ ନା, ସେ ସେଥିପାଇଁ ରାସ୍ତା ଖୋଜେ। ଆଉ ଯାହାକୁ କିଛି କରିବାର ନଥାଏ, ସେ କେବଳ ବାହାନା ହିଁ ଖୋଜେ। ସୁବିଧା ନା କାହାକୁ ମିଳେନି, ସୁବିଧାକୁ ଖୋଜିବାକୁ ପଡେ। ପରିସ୍ଥିତି ସମସ୍ତଙ୍କର ଖରାପ ଥାଏ। ସେଇ ପରିସ୍ଥିତିରେ କିଏ ଭାଙ୍ଗି ଯାଏ ତ ଆଉ କିଏ ସେ ପରିସ୍ଥିତିକି ଭାଙ୍ଗିକି ଆଗକୁ ଯାଏ। ମୋର ଏଥିରେ କିଛି ଲାଭ ନାହିଁ, ତମେ ମୋ ଭିଡିଓ ଦେଖ କି ନ ଦେଖ। କିନ୍ତୁ ତମେ ଯଦି ବାହାନା ବନେଇବା ଆଜିଠୁ ବନ୍ଦ ନ କରିବ, ତେବେ ତମ ଜୀବନ ସାରା କେବଳ ବାହାନା ହିଁ ଖୋଜୁଥିବ। ବହୁତ ଶୋଇଲ, ଏବେ ଉଠ ଆଉ ନିଜ ଜୀବନ ପାଇଁ ଲଢ। ସମୟ କାହାର ନୁହଁ, ସମୟକୁ ନିଜର କରିବାକୁ ପଡେ।